ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆପଣଙ୍କର ଓଟିଇଟିର ଆପଣଙ୍କର ଯେଉଁ ପେପର୍ ଟୁ ପରୀକ୍ଷା ହେଇଥିଲା ତାର ଆପଣଙ୍କର CDP। ତ କୁଶ୍ଚେନ୍ସ ଖାଲି ନମ୍ବର ଗୁଡ଼ା ଏପଟ ସେପଟ ଆପଣଙ୍କ ପାଇଁ ହେଇଥିବ, ବାଦ ବାକି ଆପଣଙ୍କର ସବୁ କୁଶ୍ଚେନ୍ ସେମ୍ ରହିଥାଏ, ଖାଲି ନମ୍ବର ଗୁଡ଼ାକୁ ଆପଣ ଟିକେ ମ୍ୟାଚ୍ କରିଦେବେ। ଠିକ୍ ଅଛି, ଓଟିଇଟି ପେପର୍ ୱାନ୍ର ସବୁ ଡିସ୍କସନ୍ ଅଲରେଡ଼ି କରିଛେ, ଏଥିରେ ଆମେ CDPକୁ ଡିସ୍କସନ୍ କରିବା ଏବଂ ଏହାର ପରବର୍ତ୍ତୀ ଭିଡ଼ିଓଜ୍ ମାନଙ୍କରେ ମୁଁ ଆପଣଙ୍କ ପାଇଁ ବାକି ଜିନିଷ ଗୁଡ଼ାକୁ ମଧ୍ୟ ଅପଲୋଡ଼ କରିଦେବି। ତ ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେନି, ଆଉ ଚ୍ୟାନେଲକୁ ଆପଣ ନୂଆ ଅଛନ୍ତି ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ବି ଅନ୍ କରିଦେବେ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ଆମର ଆପ୍ଲିକେସନ୍କୁ ଇନଷ୍ଟଲ୍ କରିନାହାନ୍ତି ନା, ଏବେ ହିଁ ପ୍ଲେ ଷ୍ଟୋର୍କୁ ଯାଆନ୍ତୁ ଆଉ ଲକ୍ଷ୍ମୀଧର ସାର୍ ଅଫିସିଆଲ୍ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିଦିଅନ୍ତୁ, ଯେଉଁଦ୍ୱାରା କି ଆପଣ ସବୁଦିନ ଲାଇଭ୍ କ୍ଲାସ୍, ମକ୍ ଟେଷ୍ଟ, ନୋଟ୍ସ, A to Z ସବୁ ଜିନିଷ ଆପଣ ପାଇପାରିବେ। କ୍ୱେଶ୍ଚନ୍ ନମ୍ବର ୱାନ୍, ଦ୍ୟ ଭେରିଏସନ୍ ଅଫ୍ ଏ ସେଟ୍ ଅଫ୍ ଡାଟା ଇଜ୍ 196, ଦେନ୍ ଦ୍ୟ ଷ୍ଟାଣ୍ଡାର୍ଡ ଡେଭିଏସନ୍ ଅଫ୍ ଦ୍ୟ ଡାଟା ଇଜ୍। ଦେଖନ୍ତୁ, ଷ୍ଟାଣ୍ଡାର୍ଡ ଡେଭିଏସନ୍ କହିଲେ କ'ଣ ନା, ଏପଟକୁ କେତେ ଏପଟକୁ କେତେ। ଠିକ୍ ଅଛି, ତ ଆପଣଙ୍କର 196 ଯେ ଆପଣଙ୍କର ଏହାର ଖାଲି ବର୍ଗମୂଳ ଆପଣ କାଢ଼ିବେ, ତ ଆପଣଙ୍କର କେତେ ହେଇଯିବ କହିଲେ 14। ନା ଆପଣମାନେ କହିବେ ସାର୍ ପ୍ଲସ୍ ମାଇନସ୍ କ'ଣ ପାଇଁ ନାହିଁ, ଷ୍ଟାଣ୍ଡାର୍ଡ ଡେଭିଏସନ୍ ନେଗେଟିଭ ହୁଏନି, ତେଣୁ କରିକି ପ୍ଲସ୍ ନିଆଯାଏ, ତ 14 ଆପଣଙ୍କର। ଠିକ୍ ଅଛି, ଦ୍ୟ ଏଜୁକେସନ୍ ଅଫ୍ ଦ୍ୟ ଡିଜାବୁଲ୍ ଚିଲଡ୍ରେନ୍ ସୁଡ୍ ବି ଏନ୍ ଇନ୍ସେପାରେବୁଲ୍ ପାର୍ଟ ଅଫ୍ ଦ୍ୟ ଏଜୁକେସନ୍ ସିଷ୍ଟମ୍। ମାନେ ଆମେ ଆପଣ ଏମିତି ବି କହିପାରନ୍ତି ଯେ କମନ୍ ସ୍କୁଲ ସିଷ୍ଟମ୍ ସମ୍ପର୍କରେ କିଏ କହିଥିଲେ, ନେବରହୁଡ୍ ସ୍କୁଲ ସିଷ୍ଟମ୍ ଆପଣଙ୍କର, ନ୍ୟାସନାଲ୍ ଏଜୁକେସନ୍ ସିଷ୍ଟମ୍, ଏସବୁ ଆପଣଙ୍କର କାହାଙ୍କର ଅବଦାନ, କୋଠାରି କମିଶନଙ୍କର ଅବଦାନ ଅଟେ। ଠିକ୍ ଅଛି, ପୁରା ବ୍ୟୁଟିଫୁଲ୍ ଏଠି ଅଛି ଆପଣଙ୍କର, ଆରାମସେ ଆପଣମାନେ କରି କରି ଯିବେ। ଠିକ୍ ଅଛି, ଆଗକୁ ଯିବା। ହ୍ୱିଚ୍ ଅଫ୍ ଦ ଫଲୋଇଂ ଇଜ୍ ନଟ୍ ଏ ନନ୍ ଟେଷ୍ଟିଂ ଟେକ୍ନିକ୍। ନନ୍ ଟେଷ୍ଟିଂ ମାନେ ଯେଉଁଠି ଆମେ ପରୀକ୍ଷା କିଛି କରିନଥାଉ। ଠିକ୍ ଅଛି, ଦେଖନ୍ତୁ, ରେଟିଂ ସ୍କେଲରେ ତ ପିଲାମାନେ ଆମେ କରିଥାଉ ଆପଣଙ୍କର। ଠିକ୍ ଅଛି, ୱାର୍କ ସ୍କିଲ୍ ଟେଷ୍ଟରେ ମଧ୍ୟ ଆମେ ପରୀକ୍ଷା ଆପଣଙ୍କର କରିଥାଉ। ତାପରେ ଆପଣଙ୍କର ଆଡ଼ଜଷ୍ଟମେଣ୍ଟ ଇନଭେଣ୍ଟୋରୀ, ଆଉ ଗୋଟେ ହେଉଛି ଇଣ୍ଟରେଷ୍ଟ ଇନଭେଣ୍ଟୋରୀ। ତ ପରୀକ୍ଷା ଆପଣଙ୍କର ଆମେ କେଉଁଠି କରିନଥାଉ, ଦେଖନ୍ତୁ, ଇଣ୍ଟରେଷ୍ଟରେ କରିନଥାଉ, ଏଇଟା ଆପଣଙ୍କର ଉତ୍ତର ହେଇଯିବ, ଆଡ଼ଜଷ୍ଟମେଣ୍ଟରେ ଆପଣଙ୍କର କରାଯାଏ। ଠିକ୍ ଅଛି, ହ୍ୱେନ୍ ଟିଚର୍ ଡିସାଇଡ୍ସ ଟିଚିଂ ମେଥଡ଼, ଯେଉଁଠି ଆପଣଙ୍କର ଶିକ୍ଷକ ସବୁ ଜିନିଷ ଗୁଡ଼ାକୁ କରିବେ, ଯଦି ଶିକ୍ଷକ ସବୁ ଜିନିଷ ଗୁଡ଼ାକୁ କରୁଛନ୍ତି, ତାକୁ ଆମେ କ'ଣ ବୋଲି କହିବା, ନା ଟିଚର୍ ସେଣ୍ଟ୍ରିକ୍ ବୋଲି ଆପଣଙ୍କର କହିବା। ଆଗକୁ ଯିବା, ହ୍ୱିଚ୍ ଅଫ୍ ଦ୍ୟ ଫଲୋଇଂ ଷ୍ଟେଟମେଣ୍ଟ ଇଜ୍ କରେକ୍ଟ ଇନ୍ କେସ୍ ଅଫ୍ ଲର୍ଣ୍ଣର୍ ସେଣ୍ଟର୍ଡ ଆପ୍ରୋଚ୍, ମାନେ ଶିକ୍ଷଣ କୈନ୍ଦ୍ରିକ ଶିକ୍ଷାଦାନ ସମ୍ପର୍କରେ କେଉଁଟା ଠିକ୍, ମାନେ ଗୋଟେ ଠିକ୍ ଥିବ, ବାଦ ବାକି ଭୁଲ ଥିବ। ଏଠି କହୁଛି କୋଲାବୋରେସନ୍କୁ ଡିସ୍କରେଜ୍ କରିବା, ନା ଏଠି କହୁଛି ପିଲାମାନଙ୍କର ଭଏସ୍କୁ ଜମାରୁ ଇମ୍ପୋର୍ଟାନ୍ସ ଦେବାନି, ଭୁଲ ଲେଖା ହେଇଛି। ଏଠି ପେସିଭ୍ ୱେଟିଂ, ନା ନା ଏଠି ପିଲାମାନଙ୍କୁ ଅଧିକରୁ ଅଧିକ ସୁଯୋଗ ଦେବା, ଏ ହେଇଯିବ। ଆଗକୁ ଆପଣଙ୍କ ପାଇଁ ଯିବା, ହ୍ୱିଚ୍ ଅଫ୍ ଦ୍ୟ ଫଲୋଇଂ ଇଜ୍ ନଟ୍ ଏ ଲର୍ଣ୍ଣର୍ ରିଲେଟେଡ୍ ଫ୍ୟାକ୍ଟର୍, ମାନେ ପିଲାଙ୍କ ସହିତ କେଉଁଟା ଜଡ଼ିତ ନୁହେଁ, ପିଲାମାନଙ୍କର ଆଟେନସନ୍ ରହିବ, ମୋଟିଭେସନ୍ ରହିବ, ଗୋଲ୍ ବି ରହିବ, କମ୍ୟୁନିକେସନ୍, ଏଇଟା ଅଲଗା। ଠିକ୍ ଅଛି, ଆଗକୁ ଯିବା, ଇନ୍ ଲୋୟର୍ କ୍ଲାସେସ୍ ପ୍ଲେୱେ ମେଥଡ୍ ଅଫ୍ ଟିଚିଂ ଇଜ୍ ବେଷ୍ଟ ଅନ୍। ଆଚ୍ଛା ପିଲାମାନେ, ପିଲାମାନଙ୍କୁ ଆମେ ଯେଉଁ ଖେଳେଇ ଖେଳେଇକି ପଢ଼ାଉ, ୟାର ମୂଳ ଉଦ୍ଦେଶ୍ୟ କ'ଣ, ପୁରା ବ୍ୟୁଟିଫୁଲ୍ କାଳି, ସାଇକୋଲୋଜିକାଲ୍ ପ୍ରିନ୍ସିପଲ୍ସ ଅଫ୍ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ, ପିଲାର ଗ୍ରୋଥ୍ ବି ହେବ, ଡେଭଲପମେଣ୍ଟ ବି ହେବ। ଟୁ ଫ୍ରେମ୍ ଏ ମଡ଼େଲ କ୍ୱେଶ୍ଚେନ୍, କ୍ୱେଶ୍ଚେନ୍ରେ କ'ଣ କ'ଣ ସବୁ ରହିବ ଅଛି, ଆରାମସେ କରି କରି ଚାଲ। ଆଗକୁ ଯିବା, ଡେସ୍ ଇଜ୍ ଦ ଗେଟୱେ ଟୁ ଏଷ୍ଟାବ୍ଲିଶ ଡେଭଲପମେଣ୍ଟ ଏକ୍ସଟେନସନ୍ ଅଫ୍ ନଲେଜ୍, ଆପଣଙ୍କର ଜ୍ଞାନର ଏକ୍ସଟେନସନ୍ କେଉଁଠୁ ହୁଏ, ସ୍କୁଲରୁ ହୁଏ। ଯେତେ ଅଧିକ ଆପଣ ସ୍କୁଲକୁ ଆପଣଙ୍କର ଯିବେ, ନା ସ୍କୁଲ ପ୍ରବେଶ କଲେ ଆପଣଙ୍କର ଜ୍ଞାନ ଆପଣଙ୍କର ବଢ଼ି ବଢ଼ି ଯିବ। ଠିକ୍ ଅଛି, ଆଗକୁ ଆପଣଙ୍କ ପାଇଁ ଯିବା। ନେକ୍ସଟ ଆପଣଙ୍କର କହିଛି ସୁଲତାନ, ଆରେ ସୁଲତାନ ସିମ୍ପାଞ୍ଜିକୁ ନେଇକି ଆପଣଙ୍କର ଏକ୍ସପେରିମେଣ୍ଟ କିଏ କରିଥିଲେ, ଆପଣଙ୍କର ମନେ ଅଛି କହଲର ଆପଣଙ୍କର କରିଥିଲେ। ଠିକ୍ ଅଛି, ଜେନେରାଲରୁ ସ୍ପେସିଫିକ୍ ଆଡ଼କୁ ଆପଣଙ୍କର, ବା ଆପଣ କହିପାରନ୍ତି ଆପଣଙ୍କର ଆଉ ଗୋଟେ ଆପଣଙ୍କର, ହ୍ୱିଚ୍ ଅଫ୍ ଦ ଫଲୋଇଂ ଇଜ୍ ନଟ୍ ଏ କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ଚାଇଲ୍ଡ ସେଣ୍ଟର୍ଡ ଆପ୍ରୋଚ୍ ଇନ୍ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍, କେଉଁଟା ଚାଇଲ୍ଡ ସେଣ୍ଟର୍ଡ଼ର ଆପ୍ରୋଚ୍ ନୁହେଁ, ଆନନ୍ଦଦାୟକ ରହିବ, ପିଲାଟା ନିଜେ ନିଜେ ଡିସ୍କଭର କରେ, ୱିଥ୍ ଦ ଟିଚର୍ସ ଏଫର୍ଟ ଲର୍ଣ୍ଣର୍ ବିକମ୍ସ ଆକ୍ଟିଭ୍ ଇନସାଇଡ୍ ଦ କ୍ଲାସରୁମ୍, ଶିକ୍ଷକଙ୍କର ଇଫେକ୍ଟ ଦ୍ୱାରା। ଦେଖନ୍ତୁ, ଆକ୍ଚୁଆଲି ଇଟ୍ ଇଜ୍ ଏ ପ୍ରେସ୍କ୍ରାଇବ୍ଡ ଆପ୍ରୋଚ୍, ଏଇଟା ବି ଭୁଲ ଅଛି, ଆଉ ଶିକ୍ଷକଙ୍କର ଏଫର୍ଟ ଯଦି ରହୁଛି, ହଁ ଚଳିବ, ଏଇଟା ବି ଚଳିବ। ଠିକ୍ ଅଛି, କିନ୍ତୁ ଏଇଟା ତ ଆପଣଙ୍କର ପୁରାପୁରି ଭୁଲ ଅଛି, ଦେଖନ୍ତୁ। ଠିକ୍ ଅଛି, ଆକୁ ଆପଣଙ୍କ ପାଇଁ ଯିବା, ମାଇକ୍ରୋ ଟିଚିଂର କନସେପ୍ଟ ଆପଣ ଜାଣିଛନ୍ତି, ଆଲେନ୍ ଆପଣଙ୍କର ଷ୍ଟାନଫୋର୍ଡ ୟୁନିଭର୍ସିଟି,
ମନେ ଅଛି। ଆଚ୍ଛା, ଷ୍ଟ୍ରେସ୍ ଆଉ ଷ୍ଟ୍ରମ୍ ସମ୍ପର୍କରେ ଆପଣଙ୍କର କିଏ କହିଥିଲେ? ଷ୍ଟାନଲି ହେଲ୍ କହିଥିଲେ ଏଡୋଲେସେନ୍ସ ହେଉଛି ପୁରା ହୁତୁର ହୁତୁର ସମୟ। ଆଗକୁ ଆପଣଙ୍କ ପାଇଁ ଯିବା, ହ୍ୱିଚ୍ ଅଫ୍ ଦ ଫଲୋଇଂ ଇଜ୍ ଏ ଫ୍ୟାକ୍ଟର ଏଫେକ୍ଟିଂ ରିଲାଏବିଲିଟି ଅଫ୍ ଏ ଟେଷ୍ଟ? ଅଛି ମାନେ ତ ସବୁଗୁଡ଼ା ହେବ, ଠିକ୍ ଅଛି। ଦ ମେଜର ଅଫ୍ ଦ ସ୍ପ୍ରେଡ୍ ଅଫ୍ ଅର୍ ଭେରିଆବିଲିଟି ଅଫ୍ ସ୍କୋର୍ସ ଇନ୍ ଏ ଡାଟା ଇଜ୍ କଲ୍ଡ ଭେରିଆବିଲିଟି। ମାନେ କ'ଣ ବୁଝିପାରୁଛନ୍ତି ନା, ମାନେ ଭେରିଏସନ୍, ମାନେ ବଢ଼ିପାରେ କମିପାରେ, ତାକୁ କୁହାଯାଏ ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ ବୋଲି ଆପଣଙ୍କର କୁହାଯାଏ। ଆଚ୍ଛା ପିଲାମାନେ, ମଡ଼େଲ ଗୋଟିଏ କ'ଣ ଆମେ ପୂର୍ବରୁ ପଚାରୁଥିଲା ଯେ ଏଇ ଭିତରୁ କେଉଁଟା ଥ୍ରୀ ଡାଇମେନ୍ସନାଲ ବୋଲି, ତ ମଡ଼େଲ ଆମେ ଉତ୍ତର କରୁଥାଉ, ତ ଏଇଟା କ'ଣ ହେଇଯିବ? ଡାଇମେନ୍ସନାଲ ଟିଚିଂ ଏଡ୍ ଆପଣଙ୍କର ହେଇଯିବ। ଆଗକୁ ଯିବା, ସୋସିଆଲ କନଷ୍ଟ୍ରକ୍ଟିଭିଜିମ୍ ଇନ୍ ଟିଚିଂ ଫୋକସେସ୍ ଅନ୍। ଆମେ ଏଇ ଭିତରୁ କାହା ଉପରେ ଫୋକସ୍ କରିବା? ଏକ୍ଜାମ୍ ଉପରେ କେବେ ନୁହେଁ, ଇନଫର୍ମେସନ୍ ନା, ପେସିଭ୍ ତ ହେବନି, ତ ଏକ୍ସପିରିଏନ୍ସିଆଲ୍ ମାନେ ପିଲାର ଅନୁଭୂତି ଉପରେ। ଆଉ ସୋସିଆଲ କନଷ୍ଟ୍ରକ୍ଟିଭିଜିମ୍ର ଜନକ କିଏ? ଭାଇଗଟ୍ସ କିଏ ଆପଣଙ୍କର? ସେ ତିନିଟା ଜିନିଷ ସମ୍ପର୍କରେ କହିଥିଲେ, ଗୋଟେ ରିଏଲିଟି ଆପଣଙ୍କର, ଗୋଟେ ହେଉଛି ନଲେଜ୍, ଆଉ ଗୋଟେ ଆପଣଙ୍କର ଲର୍ଣ୍ଣିଂ। ମନେ ଅଛି? ଆଗକୁ ଯିବା, ହ୍ୱେନ୍ ଏ ଚାଇଲ୍ଡ ଇଜ୍ ମୋଟିଭେଟେଡ୍ ଟୁ ଏସେପ୍ଟ ରେସ୍ପନ୍ସିବିଲିଟି ଫର୍ ଲର୍ଣ୍ଣିଂ, ମାନେ ପିଲାଟା ଯଦି ଆପଣଙ୍କର ନିଜେ ନିଜେ କରୁଛି, ତାକୁ ଆମେ କ'ଣ ବୋଲି କହିବା? ଲର୍ଣ୍ଣର୍ ସେଣ୍ଟର୍ଡ଼ ବୋଲି ଆପଣଙ୍କର କହିବା, ଠିକ୍ ଅଛି। ଗ୍ରାଫ୍ ଗୁଡ଼ା ଆପଣଙ୍କର କେଉଁ ଟାଇପ୍ର TLM, ଏଗୁଡ଼ାକୁ ଖାଲି ଦେଖି ହେବ ନା, ତ ଯେଉଁଗୁଡ଼ାକୁ ଖାଲି ଦେଖି ହୁଏ ନା, ତାକୁ ଆମେ ଭିଜୁଆଲ୍ ବୋଲି ଆପଣଙ୍କର କହିବା, ଠିକ୍ ଅଛି। ଏକର୍ଡିଂ ଟୁ ହୁମ୍ ଭେଲ୍ୟୁ ଇନ୍ ହ୍ୟୁମାନ୍ ଲାଇଫ୍ ଇଟ୍ ଷ୍ଟ୍ରଙ୍ଗ, ଏଇଟା ଆକ୍ଚୁଆଲି ଆପଣଙ୍କର ଆଲପୋଟଙ୍କର ଦେଖନ୍ତୁ ଥିଓରି ହେଇପାରେ, କିମ୍ବା କାର୍ଲ ରୋଜର୍ସ ବି କହିଥିଲେ, ତ ଏଇଟା ଗୋଟେ ଡାଉଟ୍, ଆପଣ ଦେଖିଥିବେ ଆଲପୋଟ୍ ହେଇପାରେ, ଠିକ୍ ଅଛି। ନେକ୍ସଟ୍ ଆପଣଙ୍କର କ୍ରିଏଟିଭିଟି, ଆପଣଙ୍କର ଯେଉଁ ଟେଷ୍ଟ ଆପଣଙ୍କର, ଏଇଟା କିଏ ଡେଭଲପ୍ କରିଥିଲେ ବୋଲି ପଚାରିଛି? କ୍ରିଏଟିଭିଟି ଟେଷ୍ଟ ତ ଆପଣଙ୍କର ଗଲଫୋର୍ଡ ଆପଣଙ୍କର କରିଥିଲେ। ଆଗକୁ ଯିବା, ହ୍ୱିଚ୍ ଅଫ୍ ଦ ଫଲୋଇଂ ଷ୍ଟେଟମେଣ୍ଟ ଏବାଉଟ୍ ରିଲାଏବିଲିଟି ରିଲାଏବିଲିଟି ସମ୍ପର୍କରେ କେଉଁଟା ଠିକ୍? ଆମେ ଜାଣିଛେ ନା, ଯଦି ପିଲାମାନେ ଲେଖା ହେଇଥିବ କନ୍ସିଷ୍ଟେନ୍ସି ଅଫ୍ ସ୍କୋର, ତାକୁ ରିଲାଏବିଲିଟି, ତ ଦେଖନ୍ତୁ ସମସ୍ତଙ୍କର ତ ପିଲାମାନେ ଅଲଗା ଅଲଗା ନା, ଇଟ୍ ଭେରିଜ୍ ଫ୍ରମ୍ ସାମ୍ପଲ୍ ଟୁ ସାମ୍ପଲ୍, ସମସ୍ତଙ୍କର ରିଲାଏବିଲିଟି ଅଲଗା ଅଲଗା। ଆଗକୁ ଯିବା, ପରବର୍ତ୍ତୀ କ୍ୱେଶ୍ଚନ୍ ଅଛି, ଅଃ ପୁରା ବ୍ୟୁଟିଫୁଲ୍। ଆଗକୁ ଯିବା, ଇଫ୍ ମିନ୍ ମାନେ ଆପଣଙ୍କୁ ଏଭାରେଜ୍ ଦେଇଛି, କେତେର 1, 2, 3, 4, 5 ଛଅଟା, ମାନେ ଗୋଟିଏ ଆଉ ଦେଇନି, ତ ଛଅଟା ସଂଖ୍ୟାର ଏଭାରେଜ୍ 27 ଦେଇଛି, ତାହେଲେ ଟୋଟାଲ୍ କେତେ ହେଇଯିବ? 6 × 27 ନା, ଯଦି ଆମେ 6 × 27 କରୁ, 6 × 7 = 42, 6 × 2 = 12,662, ତାହେଲେ ଏଇ ପାଞ୍ଚଟା ମିଶିକି ଆପଣଙ୍କର କେତେ କାଉଣ୍ଟ କରିଦିଅନ୍ତୁ, ଗୋଟେ 24, ତାପରେ ଆପଣଙ୍କର 25 2 ଥର ଆପଣଙ୍କର ଦେଇଛି, ତାପରେ ଗୋଟେ 29, ଆଉ ଗୋଟେ ଆପଣଙ୍କର 32, ଏଡ୍ କରନ୍ତୁ, 9 × 2 = 11, 5 × 16 = 21, 4 = 25, 2 ଥିଲା ପଟେ, 3 × 2 = 5, 2 × 7 = 2, 9 × 2 = 11, 12, ଆପଣଙ୍କର 135 ହେଉଛି, ତ ଏପଟେ 6ଟା ମିଶିକି 162, ଆଉ 5ଟା ମିଶିକି 135, ବିୟୋଗ କରନ୍ତୁ, 12 × 5 = 7, ଦେନ୍ 5 × 3 = 2, ଏଇଟା ବି ଆପଣଙ୍କର 25 ହେଉଛି ନା, 25, ଠିକ୍ ଅଛି, ଏଇଟା ବି ଆପଣଙ୍କର 25 ହେଉଛି, ଠିକ୍ ଅଛି। ହେଲା, 12 × 5 = ଆପଣଙ୍କର 727, 27, 27। ଏବେ ଆପଣମାନେ କ'ଣ କରିବେ, ଡାଟା ଗୁଡ଼ାକୁ ଆପଣ ସଜେଇବେ, ଆଇଦର ଏସେଣ୍ଡିଂରେ ହେଉ କିମ୍ବା ଆପଣ ଡିସେଣ୍ଡିଂରେ ହେଉ, ଆପଣମାନେ ସଜେଇବେ, ଠିକ୍ ଅଛି। ତ ଏଇ 27ଟା କେଉଁଠି? ଏଇଠି ଆପଣଙ୍କର ହେଇଯିବ। ଏବେ ଦେଖନ୍ତୁ ନମ୍ବର ଅଫ୍ ଏଲିମେଣ୍ଟ କେତେ ଅଛି, 6 ଅଛି। ଯଦି ଆମର ଇଭେନ୍ ଥାଏ ନା, ତାହେଲେ ଆପଣଙ୍କର ମେଡ଼ିଆନ୍ କ'ଣ ହେଇଯିବ ନା, n/2 ତମ ଏଲିମେଣ୍ଟ ପ୍ଲସ୍ n/2 + 1 ତମ ଏଲିମେଣ୍ଟ ବାଇ ଟୁ, ତ ଏଠି 6 ନମ୍ବର, ମାନେ 6/2 ତିନି ନମ୍ବର ଏଲିମେଣ୍ଟ, ଆଉ ଆପଣଙ୍କର 4 ନମ୍ବର ଏଲିମେଣ୍ଟ, ତ 25 + ଆପଣଙ୍କର 27/2 କରିବା ନା, ତାହେଲେ ଆପଣଙ୍କର କେତେ ହେଲା ନା, 62/ ଆପଣଙ୍କର, ସରି 52/ ଆପଣଙ୍କର 2 କଲେ ଆପଣଙ୍କର କେତେ ନା, 26, ତାହେଲେ ଉତ୍ତର କେତେ ହେଇଯିବ, 26। ଆମେ ଜାଣିଛେ ମିନ୍ ମୋଡ଼ ଆଉ ମିଡ଼ିଆନ୍ରୁ ଗୋଟେ ପ୍ରଶ୍ନ ବାଇ ଡିଫଲ୍ଟ ଫର୍ମୁଲା କ'ଣ ଅଛି ଆମର, ମୋଡ଼ ଇଜ୍ ଇକ୍ୱାଲ୍ ଟୁ ଆମର କ'ଣ ନା, 3 ମେଡ଼ିଆନ୍ ମାଇନସ୍ 2 ମିନ୍ ନା, ମାଇନସ୍ 2 ମିନ୍। ଏଠି ଦେଖନ୍ତୁ ମୋଡ଼ ଦେଇଛି 4, ତ ମୋଡ଼ ଆମକୁ 4 ଦେଇଛି, ଆଉ ସରି ମିନ୍ 4 ଦେଇଛି, ମୋଡ଼ ଆପଣଙ୍କର 10, ମୋଡ଼ ଆପଣଙ୍କର 10, ତ 3 ମେଡ଼ିଆନ୍ ମାଇନସ୍ 2 ମିନ୍ ନା, ମିନ୍ ଆପଣଙ୍କର କେତେ ନା, 4, ତାହେଲେ 2 × 8 ଏଇଟା ପଟେ ଏଡ଼୍ ହେଇଯିବ, 10 + 8 ଆପଣଙ୍କର 18 ଇଜ୍ ଇକ୍ୱାଲ୍ ଟୁ 3 ମେଡ଼ିଆନ୍,
তাহলে মিডিয়ান ইকুয়াল টু কেতে হয়ে যাব 18/3 কলে আপনার 6, উত্তর কেতে হয়ে যাব না 6, ঠিক আছে। হুইচ অফ দ্য ফলোইং ইজ নট এ প্রিন্সিপল অফ ডেভেলপমেন্ট, ডেভেলপমেন্টর ইউনিফর্মিটি, কন্টিনিউটি, ইন্ডিভিজুয়াল ডিফারেন্সেস রহব, প্রেডিক্টাবিলিটি ডেভেলপমেন্টর নথায়, ঠিক আছে। হুইচ অফ দ্য ফলোইং ফ্যাক্টর হ্যাজ লিস্ট ইফেক্ট, মানে পাঠপড়াকে কোটা বহুত কম প্রভাবিত করে, বয়স করিব, ইলনেস করিব, ফেটিগ, জেন্ডার ডিফারেন্স, আরে পুয় ঝিও হলে কম না, পাঠপড়া সমস্ত, ঠিক আছে। হোয়াট ইজ দ পর্পোজ অফ ফর্মেটিভ ইভালুয়েসন, ফর্মেটিভ কেতবে করা যায়, ক্লাস সময়রে কিংবা ক্লাসর এন্ডে, তো জাঁয়া পিলামানে কেত বুঝি পড়ুচ্ছে কেত নাই, টু এসেস দ্য প্রোগ্রেস অফ লর্নিং, ঠিক আছে। আগু যা টেস্ট দ্যাট মেজর লর্নিং আউটকম অফ দ্য স্টুডেন্ট, মানে বর্ষ শেষে আপনার যে পরীক্ষা করতে তাকে আমি কম বলে কোথাও অচিভমেন্ট বলে কোথাও, জব পাই আমার আপটিচ্যুড হুয়া, তাহলে উত্তর কোটা এটা। আশা করিবি আপনার কমপ্লিট সেয়ার করে পারিছি। থ্যাংক ইউ, জয় জগন্নাথ, ধন্যবাদ। পরবর্তী ভিডিও অপেক্ষা করুন, পরবর্তী ভিডিও আপনার আসিযোগ।